वेलकम बैक माय यूट्यूब चैनल। सेदिन ଥିଲା ନୂଆ ବର୍ଷ ଭାଇ ମୋତେ ଉଠେଇଲେ ଆଉ ଡାକିଲେ ଚାଲ ଯିବା ଆଜି କପିଳାସ ବୁଲିବାକୁ। ତାପରେ ଉଠି ସାରିଲା ପରେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ନୂଆ ବର୍ଷର ଶୁଭକାମନା ଜଣେଇଦେଲି ସମସ୍ତଙ୍କୁ। ତାପରେ ମୁଁ ଯେତେବେଳେ ଦେଖିଲି ମୋତେ ଯେଉଁମାନେ ସବୁ ମତେ ଏନେ କହୁଥିଲା ପରେ ଉଠିବାକୁ ସେମାନେ ଆଉ ବସିଛ କବେ ଯାଉନ ଗାଧେଇବ ତ ମୁଁ କ'ଣ କଲି ଜଲ୍ଦି ଯାଅ ବିଶ୍ୱେନ୍ଦୁ ଭାଇ ଉଠ କହୁନା ଆଉଥରେ କ'ଣ ଟେ କହୁଥିଲ ତାପରେ ଆମେ 3 ଜଣ ବାହାରି ପଡ଼ିଲୁ ମୋ ବାଇକ୍ରେ ଯିବାକୁ କପିଳାସ। ତ ଭିଡ଼ିଓ ସୁଟ୍ କରିଦେଲି। ତାପରେ ଆମେ ଜଷ୍ଟ ବାହାରିଲୁ, ଗାଡ଼ି ଦେଖିଲୁ 3 ଜଣ ଯାଉଛୁ। ତାପରେ ରେଷ୍ଟ କରୁଛୁ। ବାଟରେ ବହୁତ ଜୋରରେ ଭୋକ ଲାଗିଲା। ବାଟରେ ଦେଖିଲୁ ଗୋଟେ ଦହିବରା ଷ୍ଟଲ୍ ଥିଲା। ଭାଇନା ଆମର ବହୁତ ବଢ଼ିଆ ଦହିବରା ବିକୁଥିଲେ। ଆମକୁ ଦେଖିକି ପାଟିରେ ଲାଳ ବୋହିଯାଇଛି। ଆମେ ଦହିବରା ଟିକେ ଖାଇକି ବାହାରି ପଡ଼ିଲୁ କପିଳାସ ଅଭିମୁଖେ। ପହଞ୍ଚିଲା ବେଳକୁ ଦେଖିଲୁ ବହୁତ ଜୋରରେ ଗାଡ଼ି ବି ଗଡ଼ୁନଥିଲା। ନୂଆ ବର୍ଷ ତ ଏ ବର୍ଷ ସୋମବାର ପଡ଼ିଥିଲା। ତ ସୋମବାର ଦିନ ବହୁତ ଜୋରରେ ଗହଳି ହେଇଥିଲା କପିଳାସରେ। ତାପରେ ଆମେ ଟିକେ ଭାଇଙ୍କର ଭିଡ଼ିଓ ସୁଟ୍ କରିଦେଲେ। ଦେନ୍ ଆମେ ବାହାରି ପଡ଼ିଲୁ କପିଳାସ ଉପରକୁ ଯିବା ପାଇଁ। ତ ସିଡ଼ିରେ ଆମେ ଭାବିଲୁ ସିଡ଼ିରେ ଚାଲିକି ଯିବୁ। ତ ଆମେ ସିଡ଼ିରେ ହିଁ ଗଲୁ। କପିଳାସରେ କୁହନ୍ତି 1352 ପାହାଚ। ତ ପ୍ରାୟ ଲୋକ ସିଡ଼ି ପଟେ ହିଁ ଯାଉଥିଲେ। ଆଉ ସିଡ଼ିରେ ଏତେ ଗହଳି ହେଉଥିଲା ଯେ ଚଢ଼ି ହିଁ ହେଉନଥିଲା। ତ କଥାରେ ଅଛି ଭଗବାନଙ୍କୁ ପାଇବାକୁ ହେଲେ କଷ୍ଟ ତ କରିବାକୁ ପଡ଼ିବ। ତ ଆମେ ସିଡ଼ିରେ ଗଲୁ, ଖରା ବି ହେଉଥିଲା। ଗୋଟେ ଘଣ୍ଟାର ଅପେକ୍ଷା ପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ଭିତରେ ଦେଖନ୍ତୁ ଆଉ ଗୋଟେ ଲାଇନ୍ ବାବାଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା। ତାପରେ ଆମେ ଫେରି ଆସିଲୁ ତଳକୁ। ତ ସିଡ଼ି ପଟେ ହିଁ ଫେରିଲୁ। ସେତେବେଳକୁ ଗୋଡ଼ ବହୁତ ଜୋରରେ ପେନ୍ ବି ହେଉଥିଲା। ତ ଆମେ ଆସ୍ତେ ଆସ୍ତେ ହୋଇ ତଳକୁ ବି ଓହ୍ଲେଇଲୁ। ଖାଇଲା ବେଳେ ସେ ତାକୁ ପକେଇଛି ଭିଡ଼ିଓ କରି ତାକୁ ପକେଇ ଦେଇଛି କମଳା କୋଠି ଖାଇଛି। ଯାହାର ମଲ୍ଲିକ ସାଇଡ଼କୁ ଆସିବ ଆଉ କ'ଣ ବି
ଆଉ ଗୋଟେ ବହୁତ ବଡ଼ ଜିନିଷଟେ ଦେଖିବାକୁ ପାଇଲୁ ସେଠି ଯେ ଲୋକମାନଙ୍କ ସହିତ ବି ଗାଈମାନେ ବି ଯାଉଥିଲେ ଦର୍ଶନ କରିବାକୁ ସେ ସିଡ଼ିରେ ଚଢ଼ିକି। ମୋତେ ବହୁତ ଖୁସି ଲାଗିଲା। ଲୋକମାନେ ଥକା ପଡ଼ିଛନ୍ତି ବଟ୍ ପଶୁମାନେ ଥକା ପାଉନାହାନ୍ତି। ଏବେ ଆସିକି ଓହ୍ଲେଇକି ପହଞ୍ଚିଲି ତଳେ। ସେ ଭାଇମାନେ ଆସିନାହାନ୍ତି, ମୁଁ ଆଗ ଆସିକି ପହଞ୍ଚିଗଲି। ବହୁତ ସାରା ଚେରମୂଳି ବି ବାଟରେ ଦେଖିବାକୁ ମିଳିଲା। ଚେରମୂଳି ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ସବୁ ତ ଦେଖିହେଲାନି। ଅଳ୍ପ ଅଳ୍ପ କିଛି ଦେଖେଇଛି। ତାପରେ ଭୋଗ ଷ୍ଟଲ୍ ପଡ଼ିଲା। ସେମିତି ନୁହଁ, ଏମିତି ଚାପିବ, ଏମିତି ଚାପୁନଥିଲି। କପିଳାସ ଯିବେ ପୁଣି ମାଙ୍କଡ଼ ମାନଙ୍କୁ ଦେଖିବେନି, ଏଇଟା ତ କେବେ ବି ହେଇପାରିବନି। ହେଲେ ବେଳକୁ ହେଲାଣି 5ଟା। ସେତେବେଳେ ଆମକୁ ବହୁତ ଜୋରେ ଭୋକ ଲାଗୁଥିଲା, ତ ଆମେ ଦୋସା ଆଉ ଢେଙ୍କାନାଳର ପ୍ରସିଦ୍ଧ ବରା ଖାଇଲୁ। ଆଉ ଗୋଟେ